ବର୍ଷା ଅନୁଭବଙ୍କ ତିକ୍ତତା ପରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଅଧ୍ୟକ୍ଷା ତାଙ୍କ ବର୍ଷାକୁ ଭେଟିବାକୁ ଆସିଥିଲେ, ସିଧାସଳଖ ଆଲୋଚନା କରି ଆମ ସହିତ ଅଧ୍ୟକ୍ଷା ଅଛନ୍ତି। ମ୍ୟାଡ଼ାମ, ଆଜି ବର୍ଷାଙ୍କ ଘରକୁ ଆସିଥିଲେ, ଆଲୋଚନା କଲେ, କ'ଣ ଆଲୋଚନା କଲେ, ବର୍ଷାଙ୍କ ରେସପନ୍ସ କେମିତି? ହଁ, ବହୁତ ଭଲ ଥିଲା। ବର୍ଷା ବି ତାଙ୍କ ମନ କଥା ସବୁ କହିଲେ, ଅନୁଭବ ବି କହିଲେ ତାଙ୍କ ମନ କଥା, ଆଉ ତାଙ୍କ ମାଆଙ୍କ ସହିତ ବି, ଅନୁଭବଙ୍କ ମାଆ ସହିତ କଥା ହେଲୁ, ଜଣେ ଭାଇଙ୍କ ସହିତ ବି କଥା ହେଲୁ। ଆଉ ଆମ ଆଶାବାଦୀ ଅଛୁ, ଆଗକୁ କିଛି ସମାଧାନ ହେବ ବୋଲି ଆମେ ଚେଷ୍ଟା କରୁଛୁ। ଦୁଇ ଜଣ ଭିତରେ କିଛି ଗୋଟେ ହେଇଯାଇଛି, ତିକ୍ତତା ଜୋର ହେଇଯାଇଛି, କିନ୍ତୁ ଆମେ ଚାହୁଁଛୁ ଯେ ଦୁଇ ଜଣ ଭିତରେ ସମାଧାନ ହେଇଯିବ ବୋଲି ଆଶା କରୁ। କେତେ ସମୟ ଆଲୋଚନା କଲେ? ଟାଇମ୍ ତ ଦେଖିନି, ଅଧଘଣ୍ଟା ଉପରକୁ ସେ ବି 45 ଘଣ୍ଟାଟେ ହେବ। ମ୍ୟାଡ଼ାମ, ତାଙ୍କୁ ଏକାଠି ବସିକି ଆଲୋଚନା କଲେ ନା ପୃଥକ ପୃଥକ ଭାବେ ଆଲୋଚନା କଲେ? ନା, ପୃଥକ ପୃଥକ ଆଲୋଚନା କରୁଛୁ। କ'ଣ କହିଲେ ସବୁ ଆପଣଙ୍କର ଯେଉଁ ଗୋଟେ ଆଲିକ୍ସନ ଆଣିଥିଲେ କି ଡୋମେଷ୍ଟିକ ଭାଇଲେନ୍ସ କଥା, ସେଭଳି ସେ ଡୋମେଷ୍ଟିକ ଭାଇଲେନ୍ସ କଥା ବେଶୀ କିଛି କହିଲେନି। ସେ ଖାଲି କହିଲେ କି ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଛି, ସ୍ୱାମୀ ଆଗ ବିବାହ ବିଚ୍ଛେଦ ଚାହୁଁଛନ୍ତି ବୋଲି ଆଣିଛନ୍ତି, ମୁଁ କିନ୍ତୁ ଏଇ ଘର ଭିତରେ ରହିକି ଲଢ଼ିବି, ମୁଁ ଟୋଟାଲି ଚାହୁଁନି ବିବାହ ବିଚ୍ଛେଦ। ଆଉ ମୁଁ ଶାଶୁ ମୋର ବହୁତ ଭଲ ଭଲ, ଆଉ ସମସ୍ତେ ଫ୍ୟାମିଲି ମେମ୍ବର ଭଲ। ଶ୍ୱଶୁର କେତେବେଳେ କ'ଣ କୁହନ୍ତି, ବୁଢ଼ା ଲୋକ ହେଲେଣି, ସେ ଏମିତି କହିଲେ। ସେ କିଛି ତାଙ୍କ ବେଶୀ ଘରେ ହିଂସା କଥା କହିଲେ। କଥା ସ୍ପଷ୍ଟ କି ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, କିନ୍ତୁ ଅନୁଭବ ସହିତ ଆଲୋଚନା କରୁଛନ୍ତି, ସେ ତାଙ୍କର କେମିତି ଥିଲା ତାଙ୍କର କଥାବାର୍ତ୍ତା? ହଁ, ଅନୁଭବ ବି ବହୁତ ଭଲରେ କଥା ହେଲେ, ତାଙ୍କର ଯାହା ପକ୍ଷ ସେ ରଖିଲେ, ତାଙ୍କର ଯାହା ପ୍ରୋବ୍ଲେମ୍ ସେ କହିଲେ ଆମକୁ। ଆମେ ଚାହୁଁଛୁ ଦୁଇ ଜଣ ଭିତରେ ଆବଶ୍ୟ ଆଲୋଚନା ହେଉ ବୋଲି। ଆଉ ଥରେ ଅନୁଭବ ତ ବିବାହ ବିଚ୍ଛେଦ କଥା କହିଛନ୍ତି, ଆପଣ ସେ ବିଷୟରେ କହିଲେ କି? ଅନୁଭବ କହିଲେ, ହଁ ମୁଁ ବିବାହ ବିଚ୍ଛେଦ ଚାହୁଁଛି, ଏବେ ଚାହୁଁଛି। ସେ କହିଲେ ସମାଧାନ କରିବା ଚେଷ୍ଟା କରିବି ଆଗକୁ, ଯେହେତୁ ବିବାହ ବିଚ୍ଛେଦ କରୁଛନ୍ତି, ଅନ୍ୟପଟେ ବର୍ଷା ଚାହୁଁନାହାନ୍ତି, ଆପଣ ମଧ୍ୟ ନାରୀ ସୁରକ୍ଷା ପାଇଁ ବାହାରିଛନ୍ତି କି ବିବାହ ବିଚ୍ଛେଦ ନ ହଉ, ଆପଣ ତାଙ୍କ ନେଇ ଦୁଇ ପଟକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି? ହଁ, ଦୁଇ ଜଣଙ୍କୁ ବୁଝିବାକୁ ଆମେ ଆଗକୁ ଆହୁରି ରଖିଛୁ କାର୍ଯ୍ୟକ୍ରମ। ହଁ, ଭାବୁଛୁ ହେଇଯିବ। ମ୍ୟାଡ଼ାମ, ଯେଉଁ ଡୋମେଷ୍ଟିକ ଭାଇଲେନ୍ସ କଥା କହୁଥିଲେ, ଅନ୍ୟପଟେ ଗୋଟେ ଅଭିଯୋଗ ଆଣୁଥିଲେ ଅନୁଭବ ବର୍ଷା, ଅନୁଭବ ମହାନ୍ତି ତାଙ୍କୁ ବାଡ଼ାବାଡ଼ି କରନ୍ତି, ମଦ ପିଇକି ଘରେ ବେଡ଼ରୁମ୍ରେ ରୁହନ୍ତି, ଏ କଥା କହିଛନ୍ତି? ହଁ, ସେ କହିଲେ ମୋତେ ଡ୍ରିଙ୍କ କରିକି ଗାଳି ଗୁଲଜ କରନ୍ତି, ଅଭଦ୍ରବାସରେ ସାଙ୍ଗମାନଙ୍କ ସହିତ ବସି ମେ ରୁମ୍ ଭିତରେ ଥାଏ, ସେ ଗାଳି ଗୁଲଜ କରନ୍ତି। ଆଜି ଆଜି ଆପଣ ଯେତେବେଳେ ଆସିଲେ ତାଙ୍କ ସହ ଆଲୋଚନା କଲେ, ଆଗାମୀ ଆପଣଙ୍କ ପଦକ୍ଷେପ କ'ଣ ରହିବ? ଆମେ ଚାହୁଁଛୁ ଦୁଇ ଜଣ ଭିତରେ ସମାଧାନ ହେଇଯିବ। ଆମର ଗୋଟେ ଉଦ୍ଦେଶ୍ୟ ହେଲା, ଦୁଇ ଜଣ ଘର କଥା ବାହାରେ ନ ପଡ଼ୁ, ଦୁଇ ଜଣଙ୍କ ଆଇଡ଼ିଲ ମାନେ କପିଲ, ସମସ୍ତେ ଓଡ଼ିଶା ସାରା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଆମେ ଚାହୁଁଛୁ ଦୁଇ ଜଣଙ୍କ ଭିତରେ ପୁରା ସମାଧାନ ହେଇକି ଏକାଠି ରୁହନ୍ତୁ, ଯେମିତି ବାହାର ବାହାରେ ଆଉ ଏତେ ପ୍ରଚାର ନ ହଉ, ସେଇ କାର୍ଯ୍ୟକ୍ରମ ଆମର ରହିଛି, ଆମେ ପଜିଟିଭ ଚିନ୍ତା କରୁଛୁ। ଥ୍ୟାଙ୍କ ୟୁ, ଧନ୍ୟବାଦ। ଆଲୋଚନା କରୁଥିଲେ ଯେ ଇଣ୍ଟରନ୍ୟାସନାଲ ହ୍ୟୁମାନ କମିଶନର ସଦସ୍ୟ ଥିଲେ, କହୁଥିଲେ ସେ ଆଲୋଚନା କରିଛନ୍ତି ବର୍ଷାଙ୍କ ଅନୁଭବ ସହିତ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ସେ ମଧ୍ୟ ଚାହିଁଛନ୍ତି ଅନୁଭବ ବର୍ଷା ମଧ୍ୟ ତିକ୍ତ ଲାଗିଲେ ସମାଧାନ ହେଇଯାଉ, ଏବଂ ସେ ମଧ୍ୟ ଦୁଇ ଜଣଙ୍କୁ ବସାଇକି ବୁଝିବାକୁ ଚେଷ୍ଟା କରିଥିଲେ, ଏବଂ ସେ ମଧ୍ୟ ପଜିଟିଭ ଅଛନ୍ତି, ଯେହେତୁ ଆଗକୁ ବର୍ଷାଙ୍କ ମଧ୍ୟ ଚାହୁଁଛନ୍ତି ଘରେ ରହିକି ଘରେ ରହିବେ, ଅନୁଭବଙ୍କ ଘରେ ରହିବେ, ଏବଂ ସେ ଅନୁରୋଧ ମଧ୍ୟ କରିଛନ୍ତି କି ବିବାହ ବିଚ୍ଛେଦ ନ ହେଉ ଏବଂ ଦୁଇ ପକ୍ଷକୁ ସମାଧାନ କରିବା ପାଇଁ ଚେଷ୍ଟା କରାଇଛନ୍ତି। କଟକରୁ କ୍ୟାମେରା ସୁବ୍ରତଙ୍କ ସହ ବିଶ୍ୱଜିତ ଅର୍ଗସ୍ ନ୍ୟୁଜ।